हेलो गाइज जमीक देखिपे टाइम बर्तमान हो 12:15 आमको किसी दिन लगुला कि आखपाखे कि गोटे सुपर न्याशनल पावर अच्छी जोटा कि नॉर्मल नुह तो से सुपर न्याचुरल पावर को प्रूव करने पिला कि प्रयास कि डाक बाहर कि पाखे घोस्ट आप्र सब्सक्रिप्शन नहीं घोस्ट डिटेक्टर देखिए स्टार्ट कर डाकुंट कौटी घोस्ट जदि आखपाखे कौटी घोस्ट थे डेफिनेटली सी आसो सिग्नल लॉस्ट लिखुची देखिए कौन हो बर्तमान वीडियो किसी समय मुझे पॉज कर दूची कहीं बहुत वीडियोटा बहुत लेंदी हो तो जिते बेलू आमको किसी सिग्नल कि साइन मिल फटाक से कौ सांगे सांगे घोष सिग्नल एक्वायर्ड अच्छा पाखे जदि कि पाखे अच्छा तो आमको शुणी पार्टी तो डेफिनेटली आम आंसर दिंतु क्वेश्चन किए अच्छा हेलो सिग्नल लॉस्ट हो गला तो किसी समय वीडियो पॉज कर दूची जदि किसी भी सेमती पाइली घोस्टर किसी सिग्नल मिलला तो पुणी वीडियो स्टार्ट करी टाइम देखिपे 12:50 गोटाए बजे 10 मिनिट अच्छे तो यही टाइम रे पाखापाखि 50 मिनिट कि 45 मिनिट खंड पर कि तो देखागला जोटा कि नॉर्मल नुह अब नॉर्मल थिंग्स देखागला तो से पुणी थे वीडियो करने बाध्य हेली सिग्नल आसला तो सडन एमती किसी है कि आप शुणिले आश्चर्य हो विश्वास भी करेंगे चलो तो देखे दूसरी कौन हो सडन गोटे छाई आसला भाया लगे बहुत किसी abnormal जिन देखा मिलला कहीं हाथ उठेबनी बहुत समय हो गला खाली आम कि फिल कर बाकी कौन कार सिग्नल कि किसी देखिनु कि किसी जापारूनु चलो हाथ कहीं उठाना भाई हाथ उठाना कि रिकॉल करिया कौन करना कंटिन्यूस कर चलो बहुत टाइम हो गला खाली आमको डर लगुच छनका लगुच आखपाखे कि भाया जदि भी किए अच्छी आमको शुणी पार्टी ताले से किए कहतु आम क्वेश्चन आंसर दिंतु किए अच्छ कौटी भाई हाथ काट हाथ हाथ काट रिकॉल कर चला रिकॉल करना रिकॉल कर चला रिकॉल कर चला हाथ काटन हाथ कहीं काटन कंटिन्यूस रिकॉल कर चला कंटिन्यूस रिकॉल कर चला किसी भी जाओ वॉइस रिकॉल छाड़बन हाथ मंत्र कहवा छाड़ना हाथ काटना दी हाथ लगे हाथ काटना हाथ कहीं काटना स्ट्रंग कर हाथ रख जहाँ भी जाओ हाथ कहीं काढ़नी रिकॉल कर चलो रिकॉल कर चलो रिकॉल कर चलो डरबार किसी ना जी भी अच्छी स्टार्ट
କିଛି ନାହିଁ କିଛି ନାହିଁ କିଏ ଅଛ ସାଇଡ଼୍ରେ ଶୁଣିପାରୁଛ କି ଯିଏ ବି ଅଛ କିଛି ଶୁଣିପାରୁଛ ଯଦି ଶୁଣିପାରୁଛ ବହୁତ ଲେଟ୍ ହେଲାଣି ଆମେ ବନ୍ଦ କରିଦେବୁ ବସୁଛୁ ଯଦି କିଏ ଶୁଣିପାରୁଛ ତ ଡେଫିନେଟଲି ଆସ ନହେଲେ ଆମେ ବନ୍ଦ କରିଦେବୁ ହ୍ୟାଲୋ କିଏ ଶୁଣିପାରୁଛ ଶୁଣିପାରୁଛ ଯଦି ଶୁଣିପାରୁଛ ଡେଫିନେଟଲି ଆରେ ବନ୍ଦ କର ବନ୍ଦ କେ କିଛି ନାହିଁ ନର୍ମାଲ୍ ଗାଇଛି ରିଲାକ୍ସ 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 ତ ଯେମିତିକି ଦେଖିପାରୁଥିବେ ଆପଣମାନେ ବହୁତ ସମୟ ଗଲା ପରେ ଆଉ ବହୁତ ଟ୍ରାଏ କଲା ପରେ ପିଲାମାନେ ନର୍ମାଲ୍ ହେଇଛନ୍ତି ଆମେ ଘୋଷ୍ଟକୁ ରିକଲ୍ କରିବାରେ ଫେଲ୍ ହେଇଥାଇପାରୁ କିନ୍ତୁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ କଲୁ ଚାଲୁ ଜଣକୁ ଜଣ ପଚାରି ବୁଝିବା କେମିତି କ'ଣ କାହାର ଏକ୍ସପିରିଏନ୍ସ ଥିଲା ଆଶିଷ ଆଶିଷ କ'ଣ ପ୍ରୋବ୍ଲେମ୍ ହେଲା ସେ ଟାଇମ୍ରେ ଠିକ୍ ଅଛି ନିଆଜ ପାଖକୁ ଯିବା ଆଶିଷ ଏବେ ବହୁତ ସକ୍ରେ ଅଛି ପୁରା ସେ ସମୟ ପରେ ତ ଆଉ ଜଣେ ଯିଏ ରିକଲ୍ କରିଥିଲେ ନିଆଜକୁ ପଚାରିବା କେମିତି ଲାଗୁଛି ନିଆଜ କ'ଣ ହେଲା ସେ ଟାଇମ୍ରେ ଏମିତି କ'ଣ ହେଲା ଯେ ଛାଡ଼ି ଛୁଡ଼ି ସବୁ ପଳେଇ ଆସିଲା ଆକ୍ଚୁଆଲି ହେଲା କ'ଣ ମୁଁ ହାତ ରଖିଥିଲି ଭାଗିଲା ଏମିତି ପଛରୁ ମୁଁ ଟିକେ ଟାଣୁଛି ଯୋଉ ଟାଣୁଛି ସାଉଣ୍ଡ ଆସିକି ବାଜିଲା ପୁରା ଏକଦମ ପୁରା ମୁଣ୍ଡ ମୋର ମୁଣ୍ଡ ଖରାପ ହେଇଗଲା ଆଉ ହାତ ଫାତ ପୁରା ଏକଦମ ଟାଣୁଥିଲା ପୁରା ପୁରା ଦେଖିପାରୁଥିଲି ପୁରା ରୁମ ଫୁମ ଠିଆ ହେଇଯାଉଛି କଥା କେଉଁ ରୁମ ଠିଆ ହେଇଯାଉଛି ଆରାମସେ ରେଷ୍ଟ କର ଟେନସନ୍ ନିଅନି ଅଧିକ ଯାହା ବି ହଉ ଭୁଲରେ ଭୁଲ ହେଇଯାଇଛି ଟେନସନ୍ ନିଅନି ଆରାମସେ ରିଲାକ୍ସ କର ନାଇଁ ଆମେ ତ ଭିଡ଼ିଓ ଥ୍ରୁରେ ସେଇଆ ହିଁ କହିବା କି କେହି ଏମିତି ଭୁଲ ନ କରିବାକୁ ଚେଷ୍ଟା ବି ନ କରନ୍ତୁ ଚାଲନ୍ତୁ ଆମେ ଯିବା ଆଉ ଜଣଙ୍କୁ ପଚାରିବା ଯେ ସେଠି ଥିଲେ ସେ କ'ଣ କହୁଛନ୍ତି ଦେଖିବା ଯେ ଥାର୍ଡ଼ ଆଉ ଜଣେ ଥିଲେ ସୁଧାଂଶୁକୁ ପଚାରିବା ତାଙ୍କୁ କେମିତି ଥିଲା କେମିତି କ'ଣ ଏକ୍ସପିରିଏନ୍ସ ତାଙ୍କର ଥିଲା ସେ ସମୟରେ ଏମିତି କ'ଣ ହେଲା ଯେ ସମସ୍ତେ ଛାଡ଼ି ଛୁଡ଼ି ପଳେଇ ଆସିଲା ଆଉ ଏବେ କେମିତି ଏବେ ରେଷ୍ଟ ନିଅ ଟେନସନ୍ ନାହିଁ ଆରାମସେ ରେଷ୍ଟ କିଛି ନାହିଁ ସେ ଠିକ୍ ଅଛି ତୁମେ ରେଷ୍ଟ ନିଅ ଆମେ ଯିବା ଲାଷ୍ଟ ଆଶିଷକୁ ପଚାରିବା ବହୁତ ଟାଇମ୍ ଦେଲା ପରେ ଆଉ ବହୁତ ବୁଝେଇଲା ପରେ ଏବେ ଆଶିଷ ନର୍ମାଲ୍ ବୁଝୁନ ଆସିଛନ୍ତି ପଚାରିବା ଆଶିଷ କେମିତି ଲାଗୁଛି ଆଶିଷ ଏବେ କେମିତି କ'ଣ ଲାଗୁଛି କ'ଣ କରିବି ଏମିତି ସିଚୁଏସନ୍ ଜୀବନରେ ଫେସ୍ କରୁଛି କ'ଣ ପାଇଁ ବି ସବୁ କଲି ପାରାନର୍ମାଲ୍ ଆକ୍ଟିଭିଟି ଭିଡ଼ିଓ ସବୁ ଦେଖିକି ଭାବିଲି ଆମେ ବି କିଛି ଟ୍ରାଏ କରିବୁ କିନ୍ତୁ ରୁମ୍ରେ ସାଙ୍ଗ ପିଲାଙ୍କୁ ଡାକିକି ସେ କିଛି ସେ ଜାଣିଥିଲେ କାହିଁକି ତାଙ୍କର ଟ୍ରାଏ କରୁଥିଲୁ କିନ୍ତୁ ମାନେ ଏହା ପରିଣାମ ଏମିତି ଭୟାବହ ବୋଲି ଜାଣିନଥିଲି କେମିତି କ'ଣ ସେଇ ସମୟରେ ଏମିତି କ'ଣ ଫିଲ୍ ହେଲା କେମିତି କ'ଣ ଲାଗିଲା କ'ଣ ଫିଲ୍ କିଛି କରୁନଥିଲା ସଡ଼ନ୍ ଗୋଟେ ମାନେ ଏମିତି ସାଉଣ୍ଡ ହେଇଗଲା ମାନେ ବାହାରକୁ ଆସୁ ମାନେ କାନ ଦେଇକି ଗୋଟେ ସାଉଣ୍ଡ ପଶିଲା ଯେମିତି ଲାଗିଲା ଗୋଟେ ଛାତି ଭିତରେ ହେଇଗଲା କି ମାନେ ହାତ କିଏ ଟାଣି ଦେଉଛି ହାତ ତ ଦେଖିପାରୁଥିବ ଆମର ଭିଡ଼ିଓ ହାତ ପୁରା ଉଠିକି ପଳେଇଲା ମାନେ ଯେତେ ମାନେ ନିଜ ଦିଗୁଣା ପଡ଼ିଦେଲେ ମାନେ ହାତ ଉଠିଗଲା ଏବେ ହାତ ପୋଜିସନ୍ କେମିତି କ'ଣ ଅଛି ଏବେ ହାତ କେମିତି କ'ଣ ଲାଗୁଛି ଅଲରେଡ଼ି ବିନ୍ଧୁଛି ବହୁତ ଆଉ ରୁମ ପୁରା ଟାଙ୍କ ହେଇ ପୁରା ଶୀତେଇ ପୁରା ଉଠିଛି ଏକ ମନ୍ଥ ମାନେ କମିନି ହାତ ପୁରା ଉଠେଇ ପାରୁନି ଡାହାଣ ହାତ କ'ଣ ହେଇଗଲା କାଲି ଯାଇକି ଡକ୍ଟର ଦେଖିବାକୁ ପଡ଼ିବ ଏବେ ମାନେ ପୁରା ସଦମା ଥିଲା କାଲି ସକାଳେ ଗଲେ ଡକ୍ଟର ଦେଖିଦେବା ବାକି ଏ ଜିନିଷ ସତ କି ମାନେ ମିଛ ମୁଁ ଏବେ ଜାଣିପାରୁନି ଯାହା ବି ହଉ ଆରାମସେ ରେଷ୍ଟ ନିଅ ଏକଥା କିଛି ମନେ ପୁରାଣ କିଛି ଆରାମସେ ରେଷ୍ଟ ନିଅ ଭୂତ ଅଛି କି ନାହିଁ ଆମେ ଜାଣିନୁ ଗୋଟେ ଇଭିଲ୍ ସ୍ପିରିଟ୍ ଥାଇପାରେ କିମ୍ବା କୌଣସି ପାରାନର୍ମାଲ୍ ଆକ୍ଟିଭିଟି ହେଇଥାଇପାରେ ଯାହା ବି ଥାଉ ନା କାହିଁକି ହଁ ଭୂତ ଆମେ କେହି ଦେଖିନୁ ଆଜି ଯାଏ ଯିଏ ବି ଦେଖିବନି ସେ ବିଶ୍ୱାସ ବି କରିବନି ଆଜିକା ଜେନେରେସନ୍ରେ ଭୂତ ଅଛି ବୋଲି କି ନାହିଁ କିନ୍ତୁ ଯାହା ବି ଏ ତିନି ଜଣଙ୍କ ସହିତ ହେଇଛି ଏ ତିନି ଜଣ ବହୁତ ନର୍ମାଲ୍ ପିଲା ଆଉ ଯାହା ବି ଫିଲ୍ କରୁଛନ୍ତି ଏବେ ଯେମିତି ବି ପଡ଼ିଯାଇଛନ୍ତି ସମସ୍ତେ ତ ଭୂତ କି କିଛି ଅତୃପ୍ତ ଶକ୍ତି କିମ୍ବା କିଛି ଯାହା ବି ସେ ହେଉନା କାହିଁକି ଯାହାର କୌଣସି ବୈଜ୍ଞାନିକ ପ୍ରମାଣ ତ ଦେଇ ହେବନି କିନ୍ତୁ ହଁ ଯାହା ବି ସବୁ ହେଇଛି ଆଙ୍କ ସହିତ ନା ତ କିଛି ନୂଆ ହେଇଛି ଆଉ ସେ ନୂଆଟା କୁ ଏକ୍ସପ୍ଲେନ୍ ବି କରିହେବନି ଯେ କେମିତି କ'ଣ ସେଇଟା କ'ଣ କୌଣସି ଶକ୍ତି ଆସିଲା ଖରାପ ଶକ୍ତି କି ଭଲ ଶକ୍ତି ତାଙ୍କ ସହିତ ଠିକ୍ ହେଲା କି ଭୁଲ ହେଲା ସେଇଟା ତ କହିପାରିବିନି କିନ୍ତୁ ହଁ ଯାହା ବି ହେଇଛି ମୁଁ ନିଜ ଆଖିରେ ଦେଖିଛି ଆଉ କ୍ୟାମେରାରେ ବି ସବୁ ରେକର୍ଡ଼ ହେଇକି ଅଛି ଆପଣମାନେ ଦେଖିକି ନିଜେ କୁହନ୍ତୁ ଏଇଟା କ'ଣ କୌଣସି ଏଭିଲ୍ ସ୍ପିରିଟ୍ ନା ମ୍ୟାଜିକ୍ ନା କୋଇନ୍ସିଡେନ୍ସ କ'ଣ ସେମିତି ହେଇଗଲା ଆଉ ଶେଷରେ ଏତିକି କହିବି ଏଥିରେ ଏଇ ଯେଉଁ ପ୍ରୋସେସ୍ ଦ୍ୱାରା ଭୂତ ଆସୁ କୌଣସି ସ୍ପିରିଟ୍କୁ କଲ୍ କରାଯାଉ କି ନ କରାଯାଉ ସେମାନେ ଆସନ୍ତୁ କୌଣସି ସାହାଯ୍ୟ କରନ୍ତୁ ତାଙ୍କ ବିଷୟରେ କୁହନ୍ତୁ ନ କୁହନ୍ତୁ ଯାହା ବି ହେଉନା କାହିଁକି
एटा घरे प्लीज कहीं ट्राए करेंगे एटा आदौ सेफ नुह जी भी मानुंट भूत अच्छी ठीक भूत ना सेटा भी ठीक कि सबू पर भी किसी गोटे एमती अदृश्य शक्ति अच्छी जहाँ सहित आमको खेलवा कथा नुह कि डिस्टर्ब करने कथा नुह सी दुनिया अच्छा आम आम दुनिया अच्छु आम दुनिया जमी आम भल अच्छु दुनिया भी छाड़देवा सेमती उचित तो लास्ट को ये कहि भिडियो टी पूरा देखूँ कौन एटा आम तो एपर्यंत जान भी पारूँ एपर्यंत कि एटा कौन होगा सडन आम सहित जेहेतु गोटे नुआ जिनस होती कौन सी एनर्जी पॉजिटिव एनर्जी हो कि नेगेटिव एनर्जी हो जहाँ भी हो आफेक्ट करी कि जहाँद्वारा ये मैंने एमती होती बेसी किसी मुझे कहीपरि बाकी आप देखिए कहतु एटा कौन पूरा देखूँ आ कहतु आ प्लीज एमती कि कौन सी प्रोसेस आप ट्राए करूँ नहीं घरे थैंक यू।